ଅଲିଉଡ୍ର ହ୍ୟାଣ୍ଡସମ୍ ହିରୋ ନିଜର ଷ୍ଟାଇଲ୍, ଆକ୍ସନ୍, ଅଭିନୟରେ ସେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ଆଶିକ, ଓମ୍, ଗଞ୍ଜା ଲଢ଼େଇ ଆଉ ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ହାପି ଲକି, ବିଶ୍ୱନାଥ ଭଳି ବହୁ ସିନେମା କରି ଆପଣଙ୍କର ଦିଲରେ ରାଜ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅଲିଉଡ୍ର ସୁପରଷ୍ଟାର ସମ୍ବିତ ଆଚାର୍ଯ୍ୟଙ୍କ କଥା। କଥା କ'ଣ କି, ସିନେମାରେ ଅନେକ ଥର ମ୍ୟାରେଜ୍ କରିଛନ୍ତି ଆଉ ବାପା ବି ହୋଇଛନ୍ତି, ହେଲେ ଏବେ ସତ ସତିକା ବାପା ହୋଇଛନ୍ତି ସମ୍ବିତ। ପୁତ୍ର ସନ୍ତାନର ପିତା ହେଲେ ସମ୍ବିତ। ସମ୍ବିତ ଏ ଖୁସି ଖବର ନିଜ ସୋସିଆଲ ମିଡିଆ ମାଧ୍ୟମରେ ଫ୍ୟାନ୍ସଙ୍କୁ ଜଣାଇଛନ୍ତି ଏବଂ ସମ୍ବିତ ମଧ୍ୟ ବହୁତ ଖୁସି ଅଛନ୍ତି। ସମ୍ବିତଙ୍କୁ ପ୍ରତିଦିନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।